ଦୁଇଟି ଦେଶ ପାଇଁ ଖେଳିଥିବା ଏକମାତ୍ର ଭାରତୀୟ କ୍ରିକେଟର। ତାଙ୍କରି ସ୍ମୃତିରେ ଖେଳାଯାଏ ଇଣ୍ଡିଆ ଇଂଲଣ୍ଡ ପଟୌଦି ଟ୍ରଫି। ଭାରତୀୟ କ୍ରିକେଟ ଇତିହାସର ମହାନ କିମ୍ବଦନ୍ତୀ କ୍ରିକେଟର। ଇଣ୍ଟରନ୍ୟାସନାଲ କ୍ରିକେଟରେ ସ୍ଥାନ ପାଇବା ପ୍ରତ୍ୟେକ କ୍ରିକେଟରଙ୍କ ସ୍ୱପ୍ନ। ବହୁ କଷ୍ଟ ଓ ସଂଘର୍ଷ ପରେ ଯାଇ ହିଁ ଜଣେ ଖେଳାଳିକୁ ନିଜ ଦେଶ ପାଇଁ ଖେଳିବାର ସୌଭାଗ୍ୟ ମିଳେ। ହେଲେ ଆମ ଦେଶର ଏମିତି ଜଣେ ଇଣ୍ଟରନ୍ୟାସନାଲ କ୍ରିକେଟରଙ୍କ ଭାଗ୍ୟରେ ଦୁଇଟି ଦେଶ ପାଇଁ ଖେଳିବାର ବିରଳ ସୁଯୋଗ ମିଳିଥିଲା। ଖାଲି ସେତିକି ନୁହେଁ, ସେହି ମହାନ କ୍ରିକେଟରଙ୍କ ସ୍ମୃତିରେ ଆଜି ବି ସେହି ଦୁଇ ଦେଶ ମଧ୍ୟରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ଖେଳାଯାଉଛି। ତେବେ ଏତେ ସବୁ କହିଲା ପରେ ଆପଣ ଜାଣିପାରୁଥିବେ ଯେ ଆମେ କାହା ବିଷୟରେ କହିବାକୁ ଯାଉଛୁ। ହଁ ଆଜ୍ଞା, ଆପଣ ଠିକ୍ ଅନୁମାନ କରିଛନ୍ତି, ଆମେ କହୁଛୁ ଭାରତୀୟ କ୍ରିକେଟ ଇତିହାସର କିମ୍ବଦନ୍ତୀ ପ୍ଲେୟାର ନବାବ ଇଫତିକାର ଅଲ୍ଲୀ ଖାନ ପଟୌଦିଙ୍କ ବିଷୟରେ। ନବାବ ଇଫତିକାର ଏକମାତ୍ର ଭାରତୀୟ କ୍ରିକେଟର ଯିଏକି ଉଭୟ ଇଣ୍ଡିଆ ଓ ଇଂଲଣ୍ଡ ପାଇଁ ଖେଳିଛନ୍ତି ଇଣ୍ଟରନ୍ୟାସନାଲ ମ୍ୟାଚ। ଆପଣଙ୍କୁ ଏକଥା ମଧ୍ୟ ଜଣାଇଦେବାକୁ ଚାହୁଁ ଯେ ନବାବ ଇଫତିକାର ଅଲ୍ଲୀ ଖାନ ହେଉଛନ୍ତି ବଲିଉଡ ତାରକା ସୈଫ ଅଲ୍ଲୀ ଖାନଙ୍କ ଜେଜେବାପା। 1910 ମସିହା ମାର୍ଚ୍ଚ 16 ତାରିଖରେ ଦିଲ୍ଲୀର ପଟୌଦି ହାଉସରେ ଜନ୍ମଗ୍ରହଣ କରିଥିଲେ ଇଫତିକାର ଅଲ୍ଲୀ। ଇଫତିକାରଙ୍କ ବାପା ଥିଲେ ପଟୌଦିର ନବାବ ମହମ୍ମଦ ଇବ୍ରାହିମ ଅଲ୍ଲୀ ଖାନ, ଆଉ ମା ଥିଲେ ସେରାବାନୁ ବେଗମ। ହେଲେ ଖୁବ୍ କମ୍ ବୟସରୁ ପିତାଙ୍କ ଦେହାନ୍ତ ହୋଇଯାଇଥିବାରୁ ତାଙ୍କୁ ପଟୌଦିର ନବାବ କରାଯାଇଥିଲା। 1917 ପିତା ଇବ୍ରାହିମ ଅଲ୍ଲୀଙ୍କ ଦେହାନ୍ତ ହୋଇଥିବା ବେଳେ 1931 ଇଫତିକାରଙ୍କୁ ନବାବ ଭାବରେ ଘୋଷଣା କରାଯାଇଥିଲା। ଇଫତିକାରଙ୍କ ପ୍ରାରମ୍ଭିକ ପାଠପଢ଼ା ଭାରତରେ ହୋଇଥିବା ବେଳେ ପରେ ସେ ଇଂଲଣ୍ଡରେ ରହି ନିଜ ପାଠପଢ଼ା ଶେଷ କରିଥିଲେ। ଇଂଲଣ୍ଡରେ 1932-33 ଅନୁଷ୍ଠିତ ବଡିଲାଇନ୍ ସିରିଜରେ ସେ ଇଂଲଣ୍ଡରେ ଖେଳି ପ୍ରଥମ ମ୍ୟାଚ୍ରେ ଶତକ ମାରିଥିଲେ। ଏହାପରେ ତାଙ୍କୁ 1934 ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ଖେଳିବା ପାଇଁ ସୁଯୋଗ ମିଳିଥିଲା ଇଂଲଣ୍ଡ ତରଫରୁ। ହେଲେ ଏହି ମ୍ୟାଚ୍ ପରେ ସେ ଆଉ ଇଂଲଣ୍ଡ ତରଫରୁ ନ ଖେଳି ଭାରତ ଫେରି ଆସିଥିଲେ ଏବଂ ଟିମ୍ ଇଣ୍ଡିଆରେ ଯୋଗ ଦେଇଥିଲେ। 1946 ମସିହାରେ ଟିମ୍ ଇଣ୍ଡିଆର ଅଧିନାୟକ ସାଜି ଇଂଲଣ୍ଡ ଯାଇଥିଲେ ଟେଷ୍ଟ ମ୍ୟାଚ୍ ଖେଳିବାକୁ। ଇଫତିକାର ଅଲ୍ଲୀଙ୍କ ପୁଅ ହେଉଛନ୍ତି ମନସୁର ଅଲ୍ଲୀ ପଟୌଦି, ଯିଏକି କ୍ରିକେଟ ଦୁନିଆରେ ଟାଇଗର ପଟୌଦି ଭାବରେ ବେଶ୍ ଜଣାଶୁଣା। ତାଙ୍କ ନାଁ ଟାଇଗର ନଥିଲା, ତାଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ତାଙ୍କୁ ଟାଇଗର କୁହାଯାଉଥିଲା। ତେବେ ଇଫତିକାର ଅଲ୍ଲୀ 5 ଜାନୁଆରୀ 1952 ପୋଲୋ ଖେଳୁଥିବା ସମୟରେ ହାର୍ଟ ଆଟାକ୍ରେ ପ୍ରାଣ ହରାଇଥିଲେ, ଆଉ ଏହି ଦିନ ହିଁ ମନସୁର ଅଲ୍ଲୀଙ୍କର ଜନ୍ମଦିନ ବି ଥିଲା। 2007 ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ର 75ତମ ବର୍ଷପୂର୍ତ୍ତି ଉପଲକ୍ଷେ ତାଙ୍କ ନାଁରେ ଏକ ଟୁର୍ଣ୍ଣାମେଣ୍ଟ ଖେଳାଯିବାର ଘୋଷଣା କରିଥିଲା ମେଲବୋର୍ନ କ୍ରିକେଟ କ୍ଲବ। ଇଫତିକାରଙ୍କ ସ୍ମୃତିରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଏ ଟେଷ୍ଟ ସିରିଜ, ଯାହାର ନାଁ ପଟୌଦି ଟ୍ରଫି। ଏପର୍ଯ୍ୟନ୍ତ 4 ପଟୌଦି ଟ୍ରଫି ଖେଳାଯାଇଥିବା ବେଳେ ଭାରତ କେବଳ ଥରେ ମାତ୍ର ଜିତିବାକୁ ସକ୍ଷମ ହୋଇଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।